ଭାରତର ସବୁଠୁ କ୍ଲିନେଷ୍ଟ ସିଟି, ଆଜି ସେଠି ଲୋକ ଟଏଲେଟ୍ ପାଣି ପିଉଛନ୍ତି। ତା କ'ଣ ହେଇଛି କି ମାଟି ତଳେ ଯେଉଁ ଗଭର୍ଣ୍ଣମେଣ୍ଟ ଡ୍ରିଙ୍କିଂ ୱାଟର ପାଇପ୍ ଯେଉଁ ବିଛାଏ, ସେଇ ପାଣିରେ ଗୋଟେ ଟଏଲେଟ୍ ମିଶିଛି। ଗଭର୍ଣ୍ଣମେଣ୍ଟର ତ ଇଏ ସାଧାରଣ କଥା ହେଇଗଲାଣି। ଯାହାକୁ କଣ୍ଟ୍ରାକ୍ଟ ଦେଇଥିବ, ସିଏ ଏପରି କାମ କରିବ। ସେ ରାସ୍ତା ହଉ କିମ୍ବା ପିଇବା ପାଣି ଯାଉଥିବା ପାଇପ୍ ହଉ। ପାଇପ୍ ଯେତେବେଳେ ଲିକ୍ ହେଇଛି, ମାଟିର ଉପର ଜାଗାରେ ଗୋଟେ ଲୋକଙ୍କର ଟଏଲେଟ୍ର ସିଷ୍ଟମ ହେଇଛି। ସେ ଟଏଲେଟ୍ କଲେ ତା ଭିତରେ ପଡ଼େ। ଯେଉଁ ଜାଗାରେ ପାଇପ୍ ଲିକ୍ ହେଇଛି, ସେଇ ଜାଗାରେ ଲୋକଙ୍କର ଟଏଲେଟ୍ ହିଁ ମିଶୁଛି ଓ ପିଇବା ଦ୍ୱାରା ହେଭି ଡାଇରିଆ, କିଛି ଲୋକ ମରିଯାଇଛନ୍ତି ଆଉ କିଛି ଲୋକ ବହୁତ ଇନଫେକ୍ସନ୍ ହେଇଛି। ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏ କଥା ଆସିଲା, ସେତେବେଳେ ନେତା ମନ୍ତ୍ରୀ ସେଇ ଜାଗାକୁ ଆସି ପହଞ୍ଚିଲେ। ନହେଲେ ତ ପହଞ୍ଚି ହିଁ ନଥାନ୍ତେ, ଦବେଇ ହିଁ ଯାଇଥାନ୍ତା। ଯେତେବେଳେ ଗୋଟେ ରିପୋର୍ଟର ନେତାକୁ କୋଶ୍ଚିନ୍ କଲା, ସେତେବେଳେ ସେ କ'ଣ କହିଲା? ଘଣ୍ଟା। क्या क्या क्या, घंटा हो गया है तुम? ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏ ନ୍ୟୁଜ୍ କଭର ହିଁ ହବ ନାହିଁ, କାରଣ ଏବେ ବିଜେପି ସରକାର ବି ଅଛି। ବିଜେପିର ନେତା ନେତା ଅଛି ନା, ନେତା ମନ୍ତ୍ରୀ ଗୁଡ଼ା ଲୋକମାନଙ୍କୁ କୁକୁର ମାଙ୍କଡ଼ ଭାବୁଛନ୍ତି। କୋଶ୍ଚିନ୍ କଲା ପରେ ବି ସେ କହୁଛନ୍ତି ଘଣ୍ଟା। क्या क्या क्या, घंटा हो गया है तुम? ଟଏଲେଟ୍ ପାଣି ପିଇ ଭାରତ ବିଶ୍ୱଗୁରୁ ବନିବ? ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ।